ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରୁମ୍କୁ ଯିବା ଖୁସିରେ ମୋ ନାନୀ ମୋ ପାଇଁ ବହୁତ ସୁନ୍ଦର ପିଠା ଏପଟେ ପ୍ରସ୍ତୁତ କରିଛି। ମୋତେ ତ ଏଇ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ପିଠା ସହିତ ତରକାରୀ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ସବୁ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଛାତ ଉପରକୁ ପଳେଇଗଲି ଆଉ ଖାଇଦେଲି ସେପଟେ। ବହୁତ ଭଲ ଲାଗୁଥିଲା, କାହିଁକିନା ଶୀତ ଦିନ ନା, ମୋତେ ଛାତ ଉପରେ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଟିକେ ଖରା ବି ପଡ଼ିଥିଲା। ଏପଟେ ବାଲେଶ୍ୱର ମୋର କାମ ଥିଲା ବୋଲି ନନାଙ୍କ ସହିତ ମୁଁ ରେଡ଼ି ହେଇଯାଇଥିଲି ଲଞ୍ଚ ପରେ ବାଲେଶ୍ୱରକୁ। ରାସ୍ତାରେ ଗଲା ସମୟରେ ଦେଖିଲି ମୁଁ ବୁଢ଼ାବଳଙ୍ଗ ନଦୀ, ବହୁତ ପାଣି ଥିଲା ଦେଖନ୍ତୁ। ନଦୀ ଦେଖି ସାରିଲା ପରେ ଏପଟେ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଯାଇଥିଲା। ମୁଁ କହିଲି, "କଣ କିରେ?" ଦୌଡ଼ି ପଳେଇଗଲା। ତାପରେ ଏପଟେ ସବୁ କିଛି ଭ୍ୟୁ ଏନ୍ଜୟ କରି ଗଲେ। ବାଲେଶ୍ୱରର କାମ ବି ମୋର ସରିଲା। ବାଲେଶ୍ୱର କାମ ସରିବା ପରେ ଦାଣ୍ଡକାଳୀ ମନ୍ଦିର ମାଆଙ୍କ ଦର୍ଶନ କରିକି ମୋତେ ଆସିବାର ଥିଲା। ଛୋଟବେଳେ ମୁଁ ମାଆଙ୍କୁ ବସ୍ରେ ହିଁ ଗଲାବେଳେ ଦେଖେ। କେବେ ମୋ ଭାଗ୍ୟରେ ନଥାଏ ମୁଁ ମାଆଙ୍କ ଦର୍ଶନ କେବେ କରିବି। ହେଲେ ଫାଇନାଲି ଆଜି ମୁଁ ମାଆଙ୍କ ଦର୍ଶନ କଲି। ମୋତେ ବହୁତ ଭଲ ଲାଗିଲା। ଏମିତି ସମୟରେ ଯାଇକି ପହଞ୍ଚିଲି ଯେ ମାଆଙ୍କର ମାଳ ଚଢ଼ା ହେଉଥିଲା ଆଉ ଆଳତି ବି ହେଉଥିଲା। ଆଉ ପୂଜା ଦେଖି ସାରିଲା ପରେ ଆତ୍ମା ମନ ଶାନ୍ତି ହେଲା। ତାପରେ ପଳେଇ ଆସିଲି ନନାଙ୍କ ସହିତ ବାଇକ୍ରେ। ଆସିଲା ପରେ ଯେଉଁ ଶୀତ, ବାପରେ ବାପ, କୁହନ୍ତୁନି। ମୋତେ ନନା କହିଲେ, "ସବୁ ଘୋଡ଼ି ଘାଡ଼ି ହେଇକି ବସ, ନହେଲେ ଥଣ୍ଡାରେ ପଡ଼ିଯିବ।" ମୁଁ ବି ସେମିତି ଘୋଡ଼ି ଘାଡ଼ି ହେଇକି ସବୁ ବସିଗଲି। ହେଲେ ତଥାପି ଶୀତ ଲାଗୁଥିଲା। କ'ଣ କରିବ, ଆସିବା ପାଇଁ ତ ପଡ଼ିବ ବାଧ୍ୟ ହେଇକି। ତ ଯାହା ବି ହଉ, ଆ ଭିତରେ ପଳେଇ ଆସିଲେ। ନନା କହିଲେ, "ଥଣ୍ଡା ଜିନିଷ କିଛି ଖାଇବାକୁ ଦେବିନି, କ'ଣ ଖାଇବ କୁହ?" ମୁଁ କହିଲି, "ମୁଁ କିଛି ଖାଇବିନି, ଚା ପିଇବି।" ନନା ମୋତେ ଗୋଟେ ଚାହା ଦୋକାନ ପାଖରେ ରଖିଲେ। ଚା ଦୋକାନରେ ମୁଁ କିଛି ଖାଇକି ନ ଖାଏ, ଆଗରେ ବର୍ଫି ବିସ୍କିଟ୍ଟା ମୋ ଫେଭରେଟ୍। ମୁଁ ଏପଟେ ଆଗରୁ ଗୋଟେ ବର୍ଫି ବିସ୍କିଟ୍ ଖାଇନେଲି। ମୋତେ ତ ବର୍ଫି ବିସ୍କିଟ୍ ଭଲ ଲାଗେ ଖାଇବା ପାଇଁ। ବର୍ଫି ବିସ୍କିଟ୍ କମ୍ପ୍ଲିଟ୍ ହେଲା ପରେ ସେପଟେ ଚାହା ଅଙ୍କଲ ମୋତେ ଚାହା ବଢ଼େଇ ଦେଲେ। ମୁଁ ଏପଟେ ଚାହା ବି ଟିକେ ପିଇଦେଲି। ଚାହା ପିଇବା କ୍ଷଣକେ ଏଠି ଛୋଟ ଛୋଟ କୁକୁରମାନେ ପଳେଇ ଆସିଲେ। କୁକୁରମାନଙ୍କୁ ମୁଁ କ'ଣ କରିବି ଆଉ? ଚାହା ପିଇବା ସହିତ କୁକୁରମାନଙ୍କ କଥା ଟିକେ ବୁଝିବା ପାଇଁ ପଡ଼ିଲା। ବିସ୍କୁଟ୍ ଗୋଟେ ଆଣିଲି, କୁକୁରମାନଙ୍କୁ ଏପଟେ ଖାଇବା ପାଇଁ ଦେଇଦେଲି। ସେମାନେ ବହୁତ ଖୁସିରେ ବିସ୍କୁଟ୍ ଗୁଡ଼ାକ ଖାଇଲେ। ତାପରେ ପୁଣି ମୁଁ ମୟୂରଭଞ୍ଜ welcome କଲା। ତ ମୋର ସବୁ କାମ ସରିଲା, ପୁଣି ମୟୂରଭଞ୍ଜକୁ ମୁଁ ଏଣ୍ଟ୍ରି କଲି। ଆସୁଥିବା ରାସ୍ତାରେ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ସବୁ ଦେଖିବା ପାଇଁ ପଡ଼ିଲା। ଏଇଟା ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଯିବା ରାସ୍ତାରେ ଏଇ ଯେଉଁ ସବୁ ଦୃଶ୍ୟ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଯେତେବେଳେ ବି ଆପଣ ଆସିବେ ଏଇଠି, ବହୁତ ସୁନ୍ଦର ଲାଗିବ। 2 ମିନିଟ୍ ତ ରହିକି ଦେଖିବା ପାଇଁ ବି ପଡ଼ିବ। ଏଇଟା ବହୁତ ଭଲ ଲାଗେ। ମୟୂରଭଞ୍ଜର ଏଠି ଏଣ୍ଟ୍ରି ପଏଣ୍ଟଟା ବହୁତ ଭଲ ଲାଗୁଥିଲା। ସରିଲା ମୋ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଟାଟା।